ନମସ୍କାର ଚାଷୀ ଭାଇ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ଏକ ଦେଶୀ ଟାଇପ୍ ମାନେ ଅର୍ଗାନିକ୍ ଚାଷ, ଯେଉଁଟାକି ଆମେ ଘରେ କରିପାରିବା ଏବଂ ନିଜେ କରିପାରିବା ଏବଂ ବିନା ଇନଭେଷ୍ଟମେଣ୍ଟରେ କରିପାରିବା ଏବଂ ଆପଣମାନଙ୍କର ଯଦି କିଛି ଜମି ଅଛି, ଆପଣମାନେ ମଧ୍ୟ ଏଇ ଚାଷ କରିପାରିବେ। ଆପଣମାନେ ଦେଖିପାରୁଥିବେ, ମୋର ଏଇ ଯେଉଁ କମାଆଳୁ ଚାଷ ବା ମାଟି ଆଳୁ ଚାଷ ଏବେ ବର୍ତ୍ତମାନ ମୁଁ ଏବେ ଲଗାଇବାକୁ ଯାଉଛି। ଏଇ ଯେଉଁ ମାଟି ଆଳୁକୁ ଆମେ ସର୍ବପ୍ରଥମେ ଆମେ କାଟିବାକୁ ପଡ଼ିବ। ଆପଣମାନଙ୍କର ଯଦି ବଡ଼ ଥିଲେ ତିନି ପିସ୍, ଯଦି ମିଡ଼ିୟମ୍ ଥିଲେ 2 ପିସ୍, ଯଦି ଛୋଟ ଥିଲେ ସେମିତି ଛାଡ଼ିଦେବେ। ଏଇ ଯେଉଁ କମାଆଳୁକୁ ଯଦି ଆମେ କାଟବା ନାହିଁ, ଯଦି ଆମର ଜାଗା ବହୁତ ଥିବ, ତାହେଲେ ଆପଣମାନଙ୍କର ସମ୍ପୂର୍ଣ୍ଣ ରୂପେ ଜମି ପଡ଼ିଆ ଯିବ। ତେଣୁ ଆମେ ଅଧିକାଂଶ ଜମିକୁ ଆମେ ପଡ଼ିଆ ଉପରେ ଛାଡ଼ି ଦେବା ଛାଡ଼ି ହେବ। ତେଣୁ ଆମେ ଏଇ ଜିନିଷକୁ ଫାଷ୍ଟ ଆମେ କାଟିବାକୁ ପଡ଼ିବ। କାଟିବା ଫଳରେ ଯାହାକି ଆମର ଜମିକୁ ବହୁତ ମାତ୍ରାରେ ଏଇ ଯେ ମାନେ ବିହନ ହେଇଥାଏ, ମାନେ ଗୋଟେ 2 ପାଳ 3 ପାଳ ହେଲେ ବହୁତ ମାତ୍ରା ଜମିକୁ ଆମକୁ କଭର୍ କରେ। ତେଣୁ ଆକୁ ସର୍ବପ୍ରଥମେ କାଟିବା। କାଟିବା ପରେ ଆକୁ କାଟିଲା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ପାଉଁଶ ଦରକାର ପଡ଼ିଥାଏ। ଯଦି ପାଉଁଶ ଦେବ ନାହିଁ, ଆପଣମାନଙ୍କର ଏଇ ଯେଉଁ କନ୍ଦମୂଳ ବା ଏଇ ଯେଉଁ ମାଟି ଆଳୁଟା ଶୁଖିଯିବ। ଯଦି ଲଗାଇଲା ପରେ ଠିକ୍ ସେ ଗଜା ହେବ ନାହିଁ। ଏ ପାଉଁଶ ଆମେ ନିହାତି ଆମେ ଦେବାକୁ ପଡ଼ିବ। ଯଦି ପାଉଁଶ ଦେବା ନାହିଁ, ଆପଣମାନଙ୍କର ବା ଆମମାନଙ୍କର ଏଇ ଯେଉଁ ଚାଷଟା ଠିକ୍ରେ ହେବ ନାହିଁ। ପାଉଁଶରେ ବହୁତ ମାତ୍ରାରେ ଔଷଧୀୟ ଗୁଣ ଅଛି। ତେଣୁ ଆପଣମାନେ ତ ଜାଣିପାରୁଥିବେ, ପାଉଁଶ ହେଉଛି ଅର୍ଗାନିକ୍। ତେଣୁ ପାଉଁଶ ଏଇ କଟା ଅଂଶରେ ନିହାତି ଦିଅନ୍ତୁ ଏବଂ ଯଦି ପାଉଁଶ ଦେବ ନାହିଁ, ଆପଣମାନଙ୍କ ବା ଆମମାନଙ୍କର ଚାଷଟା ନଷ୍ଟ, 50% ନଷ୍ଟ ହେବାର ଚାନ୍ସ ଅଛି। ତେଣୁ ଦେଖିପାରୁଥିବେ, ଏଇଟା ହେଉଛି ମୋର ମାନେ ଅର୍ଗାନିକ୍ ଚାଷ। ଯେକୌଣସି ବର୍ଷରେ ହେଉ, ମୁଁ ଏଇ ଚାଷକୁ ଅର୍ଗାନିକ୍ ରୂପରେ କରିଥାଉ ଥାଉ କରିବି। କେବେ ହେଲେ ମଧ୍ୟ ମୁଁ ଆକୁ ମାନେ ରାସାୟନିକ ଭାବରେ କରୁନାହିଁ। ଏଇଟା ମୁଁ ନିଜେ ୟୁଜ୍ ବି କରୁଛି, ପୁଣି ମାର୍କେଟରେ ବିକୁଛି ମଧ୍ୟ। ଦେଖିପାରୁଥିବେ, ସର୍ବପ୍ରଥମ ଦେଲି ମୁଁ ଗୋବର ଖତ। ଗୋବର ଖତ ଦେଲା ପରେ ତା'ର ଗାତର ଡିଷ୍ଟାନ୍ସ ହେଉଛି 1 1 ବାଇ 1, 1 ଫୁଟରୁ ବେଶୀ କରିବେ ନାହିଁ। ତେଣୁ ଆପଣମାନେ ଏପରି ଲଗାନ୍ତୁ ଆଉ ଅର୍ଗାନିକ୍। ଆଉ ଆଜିକାଲି ଲଗାଇବା ଚାଷରେ ବହୁତ ମାତ୍ରାରେ ପାଣି ଦରକାର। ଆପଣଙ୍କର ଯଦି ପାଣିର ସୁବିଧା ଅଛି, ଲଗାଇ ପାରିବେ, ନଚେତ୍ ଜୁନ୍ ଲାଷ୍ଟକୁ ଏ ଚାଷ ଲଗାଇ ପାରିବେ। ତେଣୁ ମୋର ତ ପାଣିର ସୁବିଧା ଅଛି, ତେଣୁ ମୁଁ ଏବେ ଲଗାଉଛି। ଆପଣମାନେ ଦେଖିପାରୁଥିବେ, ଏ ଚାଷକୁ ଆପଣମାନେ ଅର୍ଗାନିକ୍ ରୂପରେ କରନ୍ତୁ। ଟିକେ ମାନେ ମାର୍କେଟରେ କିଣି ଆଣିକରି ବି ଆପଣମାନେ ନିଜେ ଲଗାନ୍ତୁ। କୌଣସି ମାନେ ଇନଭେଷ୍ଟମେଣ୍ଟ ନାହିଁ, ଅଳ୍ପ ପଇସାରେ ବିହନଟା ମିଳିଯିବ। ଆପଣମାନେ ଆଣନ୍ତୁ ଏବଂ ଛୋଟ ହଉ ବଡ଼ ହଉ ଜାଗାରେ ଲଗାନ୍ତୁ, ନିଜେ ୟୁଜ୍ କରନ୍ତୁ। ଏଇଠି କୌଣସି ପରିଶ୍ରମ ନାହିଁ, ବାସ୍ ଲଗାଇଦେଲ, ଆପଣମାନେ ଟିକେ ଘାସ ବାଛିଦେବ, ଟିକେ କଡ଼ା ଖୋସା କରିଦେଲେ ଆପଣମାନଙ୍କର ଦିଲ୍ ସେ ଆପଣମାନେ ୟୁଜ୍ ବି କରିପାରିବେ, ଆପଣମାନେ ମାନେ ବିକ୍ରି ବି କରିପାରିବେ। ତେଣୁ ଏପରି ଅର୍ଗାନିକ୍ ଚାଷ କରନ୍ତୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ? ଭଲ ଲାଗିଥିଲେ ଲାଇକ୍